ନିର୍ବାଚନ ପାଇଁ ଆଉପାଦେ ଆଗେଇଲେ ସରକାର। ତିନି ମହାନଗର ନିଗମର ମେୟର ପଦବୀ ଲାଗି ଆସିଲା ଚିଠା ସଂରକ୍ଷଣ ତାଲିକା। ଭୁବନେଶ୍ୱର ଓ ବ୍ରହ୍ମପୁର ଆସନ ମହିଳାଙ୍କୁ ମିଳିଥିବା ବେଳେ ଅଣସଂରକ୍ଷିତଙ୍କୁ ମିଳିଛି କଟକ ଆସନ। ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ଆରମ୍ଭ ହୋଇଗଲାଣି ପାଗ ଭିଡ଼ା ପର୍ବ। ଏହାର ଭିତରେ ମଙ୍ଗଳବାର ଭୁବନେଶ୍ୱର କଟକ ବ୍ରହ୍ମପୁର ଭଳି ତିନି ମହାନଗର ନିଗମର ମେୟର ପଦବୀ ପାଇଁ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଗ୍ୟାଜେଟ୍ ବିଜ୍ଞପ୍ତି ଜାରି ହେବା ସହ ଏହା ଉପରେ ଆପତ୍ତି ଅଭିଯୋଗ ଥିଲେ 15 ଦିନ ମଧ୍ୟରେ ପୌର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଜଣାଇବାକୁ କୁହାଯାଇଛି। ଆଉ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ସରଗରମ ହୋଇଛି ପୌର ରାଜନୀତି। ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ କାହାକୁ କିଏ ପ୍ରାର୍ଥୀ କରିବ ସେ ନେଇ ଚାଲିଛି ଅଙ୍କକଷା। ସବୁଠୁ ଆଗରେ ରହିଛି 67 ୱାର୍ଡ ବିଶିଷ୍ଟ ରାଜ୍ୟର ରାଜଧାନୀ ତଥା ଭୁବନେଶ୍ୱର ମହାନଗର ନିଗମ। ଏଠି ଶାସକ ଦଳ ବିଜେଡି ପାଇଁ ଆଶାୟୀଙ୍କ ଲମ୍ବା ତାଲିକା ଅସନ୍ତୋଷର ବୀଜ ବୁଣିବା ଆରମ୍ଭ କରିଛି। ଚର୍ଚ୍ଚାରେ ଆଗରେ ରହିଛନ୍ତି ଶ୍ରୀମୟୀ ମିଶ୍ର, ସୁଲତା ଦେଓ, ସୁସ୍ମିତା ବାଗ୍ଚି ଓ ଇତି ସାମନ୍ତ। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ଦମଦାର ପ୍ରାର୍ଥୀଙ୍କୁ ପ୍ରୋଜେକ୍ଟ କରିବା ଆରମ୍ଭ କଲେଣି। ଆପଣ ଜାଣିଥିବେ ଗଲା ଇଲେକ୍ସନରେ ବି 33% ରିଜର୍ଭେସନ ଆମର ଏମ୍ପିରେ ବି ଦିଆଯାଇଛି, ତ ସେଥିପାଇଁ ମହିଳାମାନଙ୍କୁ ସଦାବେଳେ ଯେଉଁ ଗୁରୁତ୍ୱ ଦିଆଯାଏ ସେଇ ଆଧାର କରି ଆଜି ଗୋଟେ ମହିଳାଙ୍କୁ ଆମେ ମେୟର ହିସାବରେ ଦେଖିବା ଆମ ଦିନରେ, ଏଇଟା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ମହିଳା କଥା ଉଠେ ବା ମହିଳା ମେୟର ପ୍ରାର୍ଥୀ ହୁଅନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଯେଉଁ ଭଉଣୀମାନେ ଅଛନ୍ତି ତାଙ୍କ ଭିତରୁ କାହାକୁ ପ୍ରାର୍ଥୀ କରିପାରେ। ଦେଖନ୍ତୁ, ଯାହା ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ ଏବଂ ରାଜ୍ୟ ସଭାପତି ସୁରଭାଇ ଅଛନ୍ତି, ଅନ୍ୟ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଜିଲ୍ଲା କଂଗ୍ରେସ କମିଟି ରହିଛି, ବ୍ଲକ ସ୍ତରରୁ ଯେଉଁମାନେ ସମସ୍ତଙ୍କୁ ନେଇକିରି ଯିଏ ନିଷ୍ପତ୍ତି ନେଇପାରିବେ ଶୀର୍ଷ ନେତୃତ୍ୱ, ସେମାନେ ଆସିବେ ପ୍ରତିନିଧିତ୍ୱ କରିବା ପାଇଁ, ପ୍ରାର୍ଥୀ ହେବା ପାଇଁ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ଭୁବନେଶ୍ୱର ପରେ ଅଧିକ ଚର୍ଚ୍ଚାରେ ରହିଛି ସିଲଭର ସିଟି କଟକ। 69 ୱାର୍ଡ ବିଶିଷ୍ଟ ଏହି ମହାନଗର ନିଗମରେ କେଉଁ ଦଳ କାହାକୁ ମେୟର ପଦ ପାଇଁ ବାଛିବେ ସେ ନେଇ ଚାଲିଛି ମାନସ ମନ୍ଥନ। ଏଠି ଆମର ସୁପ୍ରିମୋ, ଆମ ଲିଡର ଯାହା କହିବେ ମୁଁ ଭାବୁଛି ସମସ୍ତେ ସେଇଟା ଖୁସି ଖୁସି ସେଇଟାକୁ ମାନିନେବେ, ସେଇଥିରେ ମୁଁ ବି ବାଦ ପଡ଼ୁନାହିଁ। ତେଣୁ ଯଦି ସେ ସେମିତି କୌଣସି ଦାୟିତ୍ୱ ମୋତେ ଦିଅନ୍ତି ଆଗାମୀ ଦିନରେ, ତାହେଲେ ମୁଁ ନିଶ୍ଚୟ ତାଙ୍କ ଯେଉଁ ବିଶ୍ୱାସ ଆସ୍ଥା ମୋ ଉପରେ ଯଦି ସେ ପ୍ରକଟ କରିବେ ମୁଁ ନିଶ୍ଚୟ ତାକୁ ଭଲସେ ନିଭେଇବି ଏବଂ ଲୋକଙ୍କ ପାଖରେ ସବୁବେଳେ ମୋତେ ଆପଣମାନେ ପାଇବେ। ଏଭଳି ଏକ କ୍ୟାଣ୍ଡିଡେଟ୍ ଆମର କଟକ ସହରରେ କରାହେବ, ମହାନଗର ନିଗମରେ କରାହେବ, ଯିଏ କଟକ ସହର ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବ, ସମସ୍ୟା ସହିତ ଜଡ଼ିତ ଥିବ, କଟକ ସହରର ଲୋକମାନଙ୍କ ସହିତ ଜଡ଼ିତ ଥିବ ଏବଂ ଦଳ ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଜଡ଼ିତ ଥିବ, ସେହିଭଳି ପ୍ରାର୍ଥୀ ଆମର ମେୟର ପାଇଁ ଆମର ବଛାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ଆମେ ଗୋଟେ କ୍ୟାଡର ପାର୍ଟି, ତେଣୁ ଦଳ ନ କହିଲା ପର୍ଯ୍ୟନ୍ତ ଆମର କିଛି କହିବାର ଅଧିକାର ନାହିଁ। ତେଣୁ ଦଳ ଯଦି କହିବ ଲଢ଼ିବା ପାଇଁ ତାହେଲେ ଯାହାକୁ ଦଳ କହିବ ସେ ନିଶ୍ଚୟ ଲଢ଼ିବ ଏବଂ ଯିଏ ଦଳର ପ୍ରାର୍ଥୀ ହେବ ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବୁ। ସେପଟେ ରେଶମ ନଗର ବ୍ରହ୍ମପୁରରେ 42ର ମଙ୍ଗ କିଏ ସମ୍ଭାଳିବ, କିଏ ବସିବ ମେୟର ପଦରେ, ଉପଯୁକ୍ତ ପ୍ରାର୍ଥୀ ବାଛିବା କାମରେ ଲାଗି ପଡ଼ିଛନ୍ତି ତିନି ଦଳ। ଆମର ଦାବି ହେଉଛି ଯଦି ସଂରକ୍ଷଣର ଆବଶ୍ୟକ ଅଛି ତେବେ ବ୍ରହ୍ମପୁର ମେୟର ସାଧାରଣ ବର୍ଗ ଲୋକ ହୋଇଯାଇଛନ୍ତି, ସାଧାରଣ ମହିଳା ହୋଇଯାଇଛନ୍ତି ଏବଂ ଓବିସି ଲୋକ ହୋଇଯାଇଛନ୍ତି, ତେଣୁ ଏଥର ଯଦି ଦଳିତ ସମ୍ପ୍ରଦାୟର ମହିଳା ବା ପୁରୁଷଙ୍କ ପାଇଁ ଯଦି ସଂରକ୍ଷଣ ହୋଇଥାନ୍ତା ତାହା ଭଲ ହୋଇଥାନ୍ତା। ଅତଏବ ଆମର କହିବାର କଥା ଯେ ଶାସକ ଦଳ ତାଙ୍କର ରାଜନୈତିକ ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ଗୋଷ୍ଠୀ ବିବାଦ ଅଛି, ତାକୁ ପ୍ରଶମିତ କରିବା ପାଇଁ ଉଦ୍ୟମ କରି ଏଇଟାକୁ ସାଧାରଣ ମହିଳା କରିଛନ୍ତି। ଆଜି ମୋତେ ସନ୍ଦେହରେ ଏ ଭିତରେ 3 ବର୍ଷ ବିତିଯାଇଛି, 18ରୁ ଏବେ 22 ଆସିଲେ 4 ବର୍ଷ ହୋଇଗଲାଣି। ସରକାର କେତେବେଳେ କହୁଛି ଡାଇରେକ୍ଟ ମେୟର କରିବ, ତାଙ୍କର କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି, ପୁଣି ତାର ପ୍ରୋସେସ୍ ନାହିଁ। ଏବେ କହିଲେ କି ଆଉ ଥରେ ଯେ ବ୍ରହ୍ମପୁର ମହାନଗର ଯେମିତିକି ମହିଳା ପାଇଁ ସଂରକ୍ଷିତ ରହିଲା। ପ୍ରାୟ 3.5 ବର୍ଷ ହେବ ସଂରକ୍ଷଣ ଆଳରେ ପୌର ନିର୍ବାଚନକୁ ଗଡ଼ାଇ ଚାଲିଥିଲେ ରାଜ୍ୟ ସରକାର, ଏଥିପାଇଁ ରାଜ୍ୟକୁ କେନ୍ଦ୍ରୀୟ ସହାୟତାରୁ ମଧ୍ୟ ବଞ୍ଚିତ ହେବାକୁ ପଡ଼ିଥିଲା। ଆଉ ଏବେ ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଦେଖିବାକୁ ବାକି ରହିଲା କେତେ ସୁଚାରୁରୂପେ ହେଉଛି ନିର୍ବାଚନ, କେଉଁ ପୌର ସଂସ୍ଥା କାହା ହାତକୁ ଯାଉଛି। କଟକରୁ ବିଶ୍ୱଜିତ ଦାସ, ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ସହ, ଭୁବନେଶ୍ୱରରୁ ଚିନ୍ମୟୀ ସାହୁ, ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।